ଆପଣ ଲେମ୍ବୁ ଖାଇ ନିଶ୍ଚିନ୍ତ ଏହାର ଚୋପାକୁ ଫୋପାଡ଼ି ଦେଉଥିବେ, କିନ୍ତୁ ଲେମ୍ବୁରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଥାଏ। ଏଥିପାଇଁ ଲୋକେମାନେ ଲେମ୍ବୁ ଖାଇବା ପରେ ତାର ଚୋପାକୁ ଫୋପାଡ଼ି ଦେଇଥାନ୍ତି। ଆପଣ କମଳା ଚୋପା କିମ୍ବା ବିଭିନ୍ନ ଫଳ ଏବଂ ପନିପରିବା ଚୋପାର ଉପକାରିତା ବିଷୟରେ ନିଶ୍ଚିନ୍ତ ଜାଣିଥିବେ। ଆପଣ ମଧ୍ୟ ଲେମ୍ବୁ ଖାଇସାରିବା ପରେ ତାର ଚୋପାକୁ ଫୋପାଡ଼ି ଦେଉଥିବେ, କିନ୍ତୁ ଏହାର ଅନେକ ଫାଇଦା ରହିଛି। ଲେମ୍ବୁ ଚୋପାକୁ ଆପଣ କେବଳ ଫେସ୍ ପ୍ୟାକ୍ କିମ୍ବା ଆଚାର ନୁହେଁ, ବରଂ ଅନେକ କାମରେ ମଧ୍ୟ ବ୍ୟବହାର କରିପାରିବେ। ଲେମ୍ବୁ ଚୋପାରେ ଆପଣ ଚଟଣି ପ୍ରସ୍ତୁତ କରିପାରିବେ। ଚଟଣି ପ୍ରସ୍ତୁତ କରିବା ପାଇଁ ଏକ ପାତ୍ରରେ ଲେମ୍ବୁ ଚୋପା, ଲୁଣ, ଲଙ୍କା ପାଉଡର ପକାଇ ଭଲ ଭାବେ ପେଷ୍ଟ କରିଦିଅନ୍ତୁ। ଲେମ୍ବୁ ଚୋପାକୁ ଆପଣ ଭଲ ଭାବେ ଗୁଣ୍ଡ କରି ଶୁଖାଇ ଦିଅନ୍ତୁ। ଏବେ ଏହାକୁ ପାଣିରେ ପକାଇ ପିଇବା ଦ୍ୱାରା ଶରୀରକୁ ଅନେକ ଲାଭ ମିଳିଥାଏ। ଆପଣ ଲେମ୍ବୁ ଚୋପାରେ ସ୍କ୍ରବ୍ ମଧ୍ୟ ପ୍ରସ୍ତୁତ କରିପାରିବେ। ଏହାକୁ ଶୁଖାଇ ଖଦଖଦଡ଼ିଆ ଭାବେ ପେଷ୍ଟ କରି ଚେହେରାରେ ଲଗାଇ ସ୍କ୍ରବ୍ କରନ୍ତୁ। ଯଦି ଛୁରୀରେ ଜଙ୍କ୍ କିମ୍ବା ମଇଳା ଲାଗିଥାଏ, ତେବେ ଲେମ୍ବୁ ଚୋପାରେ ଏହାକୁ ସଫା କରିପାରିବେ। ତମ୍ବା ବାସନକୁ ସଫା କରିବା ପାଇଁ ଲେମ୍ବୁ ଚୋପା ବ୍ୟବହାର କରନ୍ତୁ। ଲେମ୍ବୁ ଚୋପାକୁ ପେଷ୍ଟ କରି ନଖରେ ଲଗାନ୍ତୁ, ଫଳରେ ନଖରେ ଚମକ ଆସିବା ସହିତ ଉଜ୍ଜ୍ୱଳ ଦେଖାଯାଇଥାଏ।